ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରାମନବମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାଇ ସକାଳୁ ଯାଇଥିଲା ରଘୁନାଥ ମନ୍ଦିର, ସେଇଠି କଦଳୀ, ନଡ଼ିଆ, ସେଉ ସବୁ ଭୋଗ କରିକି ଆଣିଥିଲା। ତ ତାକୁ ଶାଗ ପକେଇକି ଗୋଳେଇକି ସକାଳ ଜଳଖିଆରେ ତାକୁ ଖାଇ ନେଇଥିଲି। ତାପରେ ଯାଇଥିଲି ଗୋଟେ ବର୍ତ୍ତଘର। ଯାଉ ଯାଉ ମୁଁ ଆଗ ଖାଦ୍ୟ ଉପରେ ଆଟାକ୍ କରିଦେଇଥିଲି। ପାମ୍ପୁଡ଼ି ଚାଟ୍ ପ୍ରଥମେ ନେଇ ତାକୁ ଗୋଟେ ପ୍ଲେଟ୍ ଚଳୁ କରିସାରିଲା ପରେ ଗୁପଚୁପ୍ ଉପରେ ଆଟାକ୍ କଲି। ଗୁପଚୁପ୍ ପାଣି ସହିତ ତାକୁ ଖାଇ ନେଇଥିଲି। ତାପରେ ଯାଇଥିଲି କୋଲ୍ଡ ଡ୍ରିଙ୍କସ୍ ପାଖକୁ। କୋଲ୍ଡ ଡ୍ରିଙ୍କସ୍ ଯେହେତୁ ଥିଲା ଉପରେ ଗରମ ଚାଲିଥିଲା, ତ ସେଥିରୁ ଗ୍ଲାସ୍ ପିଇଦେଲି। ତାପରେ ଥିଲା ପନିର ଫ୍ରାଏ, ତା ସହିତ ଥିଲା ମସରୁମ୍ ଫ୍ରାଏ। ତ ସେଇ ଦୁଇଟାକୁ କିଛି ଚଟଣି ନେଇ ତାକୁ ଖାଇବାକୁ ନେଇଯାଇଥିଲି। ତାପରେ ଥିଲା କ୍ଷୀରି ଆଉ ତା ସହିତ ଥିଲା ମିଠା। ତ କ୍ଷୀରି ଆଉ ମିଠା ପକେଇକି ଗୋଟିଏ ଖାଇସାରିଲା ପରେ ଦେଖେଇ ଦେଇଥିଲେ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ, ଯାହାକି ମୁଁ ପରେ ଖାଇ ନେଇଥିଲି। ତାପରେ ମେନ୍ କୋର୍ସ ଆସିବା। ମେନ୍ କୋର୍ସରେ ପ୍ରଥମେ ଥିଲା ଫ୍ରାଇଡ଼୍ ରାଇସ୍, ତାପରେ ଥିଲା କଚୋଡ଼ି, ତାପରେ ଥିଲା ଡାଲ ଫ୍ରାଏ। ଡାଲ ଫ୍ରାଏ ବହୁତ ଟେଷ୍ଟି ହେଇଥିଲା। ତାପରେ ଥିଲା ଗୋଟେ ମିକ୍ସ ଭେଜ୍ ଫ୍ରୁଟ୍ ଖଟା, ତାପରେ ଥିଲା ଗୋଳା ତରକାରୀ, ତାପରେ ଥିଲା ପୋଟଳ କୁରୁମା, ତାପରେ ପାମ୍ପଡ଼ ଥିଲା। ତା ସହିତ ତ ଷ୍ଟାର୍ଟର ଦେଖେଇଛି। ତ ମୁଁ କ'ଣ କଲି ନା ଗୋଟେ ଦହିବରା, ତା ସହିତ ଗୋଟେ କଚୋଡ଼ି, ଫ୍ରାଇଡ଼୍ ରାଇସ୍ ଉପରେ କିଛି ଡାଲି, ପାମ୍ପଡ଼, ଗୋଳା ତରକାରୀ, ତା ସହିତ କିଛି ନେଇଯାଇଥିଲି ପୋଟଳ ରସା ବା ପୋଟଳ କୁରୁମା ଯାହାକୁ କହନ୍ତି, ତା ସହିତ ଛତୁ ଫ୍ରାଏ ନେଇଯାଇଥିଲି, ଗୋଟା ଛତୁ ମିଳିଥିଲା, ତା ସହିତ କିଛି ଖଟା। ଧନ୍ୟବାଦ।